ତମର ମୂଳ ଗୁଡାକ ରହିଛି। ଏଇ ଗୋଟିଏ ଗଛ ମୋ ପାଇଁ ବୋଧେ ଛାଡି ଦେଇଛନ୍ତି। ଆଉ ଯାହା ହଉ, ମୋ ପାଇଁ ବଡ ଗଛଟି ଛାଡି ଦେଇଛନ୍ତି। ଏଇ ଗଛଟିକୁ କାଟିକି କାଠ କଲେ 6 ମାସ ଖଣ୍ଡେ ଆମେ ଜାରିବୁ। ହଁ, ବଢିଆ ହବ। ଆଉ ଗଛ କାଟିବା କାମଟା ଆରମ୍ଭ କରିଦେବି। ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଘରକୁ ଫେରିଯିବି। ହେ ବୃକ୍ଷ ଦେବତା, ମୁଁ ଏ ଗଛଟିକୁ କାଟିବାକୁ ଯାଉଛି, ମତେ କ୍ଷମା କରିଦବ। ଜୟ ବଜରଙ୍ଗବାଲି। କାଟୁରିଆ ଭାଇ, ମୋ କଥା ଟିକେ ଶୁଣ। ଆରେ, ଏଠି ତ ମୁଁ ଏକୁଟିଆ। ଆରେ, କଥା ସୁରଟା ଆସୁଛି କୋଉଠୁ? ମାଲୋ, ଏ ଭୂତ ଏଇ ଗଛରେ ନାହାନ୍ତି ତ? କାଟୁରିଆ ଭାଇ, ମୁଁ ଭୂତ ନୁହେଁ, ମୁଁ ଗଛ କହୁଛି। ମୋ କଥା ଟିକେ କାନ ଡେରି ଶୁଣ। ଆରେ, ଗଛ ପୁଣି କଣ କଥା କହୁଛି? ନା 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 ନା, ଏଟା ଭୂତ ଛଡା ଆଉ କେହି ନୁହେଁ। ନାଇଁ କାଟୁରିଆ ଭାଇ, ମୁଁ ସତ କହୁଛି। ମୁଁ ଗଛ କହୁଛି। ମୋ କଥା କାନ ଡେରି ଟିକେ ଶୁଣ। କାଟୁରିଆ ଭାଇ, କେବେ ମୁଁ କାହାକୁ ପ୍ରତିବାଦ କରିନାହିଁ କି କରିବି ବି ନାହିଁ। କାରଣ ଗଛ ନିଜର ରକ୍ଷା ପାଇଁ ନିଜକୁ କେବେ ପ୍ରତିବାଦ କରେ ନାହିଁ। ଏବେ ମୁଁ ପ୍ରତିବାଦ କରୁନାହିଁ, କେବଳ ମୋର ଶେଷ ଇଚ୍ଛା ତୁମକୁ କହିବାକୁ ଚାହୁଁଅଛି। ଆଚ୍ଛା, ତମର ବି ଶେଷ ଇଚ୍ଛା ଅଛି? ହଁ କାଟୁରିଆ ଭାଇ, ମୋର ବି ତୁମ ପରି ଶରୀରରେ ଜୀବନ ରହିଛି। ମୁଁ ନିଶ୍ୱାସ ପ୍ରଶ୍ୱାସ ମାରୁଛି। ତୁମ ପରି ଛୋଟରୁ ବଡ ହୋଇଛି। ଚାଲିବା ଶକ୍ତି ନଥିଲେ କଣ ହେଲା, ମୁଁ ବି ତୁମ ପରି ବୁଢା ହେଲେ ମରିଯାଏ। ନା ନା ନା, ମୁଁ ତୋ କଥାରେ ଭାସିଯିବା ଲୋକ ନୁହେଁ। ମୁଁ ଗଛ ହାଣିବାକୁ ଆସିଛି, ଗଛ ହାଣିକି ଯିବି। ମୋ ପାଖରେ ତୋ କଥା ଶୁଣିବାକୁ ଧୈର୍ଯ୍ୟ ନାହିଁ କି ସମୟ ବି ନାହିଁ। ତମ ଶେଷ ଇଚ୍ଛା ଶୀଘ୍ର କହ, ମୁଁ ମୋ କାମ ଆରମ୍ଭ କରିବି। ଠିକ ଅଛି କାଟୁରିଆ ଭାଇ, ମୁଁ ତୁମକୁ ବି ଆଉ ଏତେ ସମୟ ଅପେକ୍ଷା କରିବାକୁ ଦେବି ନାହିଁ। ମୋ ଇଚ୍ଛା ମୁଁ କହୁଛି, ଶୁଣ। କାଟୁରିଆ ଭାଇ, ଆଜି ମୋର ମନେ ହେଉଛି, ତମକୁ କାହିଁକି କେ ଜାଣେ ମୋର ଶେଷ ଇଚ୍ଛା କହିବାକୁ ଭାରି ଇଚ୍ଛା ହେଉଛି। ଜାଣିଛ କାଟୁରିଆ ଭାଇ, ତମେ ମତେ ହାଣିଲା ପରେ ମୋର ଅସ୍ତିତ୍ୱ ଲୋପ ପାଇଯିବ। କାଟୁରିଆ ଭାଇ, ତମେ ଜାଣିଛ ମୋ ଜାତି ଭାଇ ମାନେ କେତେ ଥିଲେ? ସେମାନେ କାଠୁରିଆ ଭାଇ ମାନଙ୍କ ହାତରେ ବିଲୁପ୍ତ ହେଇଯାଇଛନ୍ତି। ହେଲେ ଗୋଟିଏ କଥା ମତେ ଭାରି ଦୁଃଖ ଲାଗୁଛି। କାରଣ ଜୀବଜଗତକୁ ମୁଁ ଅମ୍ଳଜାନ ଯୋଗାଉଥିଲି, ସେମାନେ ମୋ ଅମ୍ଳଜାନ ନେଇ ବଞ୍ଚୁଥିଲେ। କିନ୍ତୁ ମୁଁ ବିଲୁପ୍ତ ହେଲା ପରେ ଅମ୍ଳଜାନ ଜୀବଜଗତକୁ କିଏ ଯୋଗାଇବ? ଯଦି ଜୀବଜଗତ ଅମ୍ଳଜାନ ନ ପାଏ, ତେବେ ଜୀବଜଗତ ଧ୍ୱଂସ ହେଇଯିବ। ରହ ଆରେ କାଠୁରିଆ, ନ ପକାଅ ହାଣି। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁମାଖି କାସେନେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳ ବାଟୋଇ ତ ବସେ ଏ ତଳ। ରହରେ କାଠୁରିଆ, ନ ପକାଅ ହାଣି। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସରି ବନ୍ଧୁ, ମୁଁ ମୋ ଭୁଲ ବୁଝିପାରିଲି। ଆଜିଠାରୁ କେବେ ଆଉ ଗଛ କାଟିବି ନାହିଁ। ହେ ମଣିଷ ଜାତି, ତମେ ମାନେ ବି ବେଳ ଥାଉ ଥାଉ ସୁଧୁରି ଯାଅ। ଗଛ ଆମର ପ୍ରକୃତ ବନ୍ଧୁ, ଯିଏକି ଆମକୁ ଛାଇ, ଫଳ, ଫୁଲ ଆଉ ଅମ୍ଳଜାନ ଦଉଛି। ତେଣୁ ଆଜିଠାରୁ ଆମେ ସମସ୍ତେ ମିଳିମିଶି ଗଛ ଲଗେଇବା ଆଉ ତାର ଯତ୍ନ ନେବା।